guys, welcome back to my channel. ଆଜି ଯାଉଛନ୍ତି ଆମେ କୋଉଠିକି କୋଉଠିକି ଯାଉଛନ୍ତି ମୁନା କୋଉଠିକି ଯାଉଛନ୍ତି ଆମେ ଆଜି ମୁଁ ତ ଜାଣିନି ଗାଡି ଯୁଆଡେ ଗଡିବ ଆମେ ସିଆଡେ ସିଆଡେ ଗୀତ ଦେଖିବା ଆଜି ଆମର ଘଷିପୁରା ଯିବାର ଅଛି ଘଷିପୁରାରେ ତାଙ୍କର କଣ ଘଷା ଦେଖିବା ଘଷିପୁରାରେ ଆମେ ଶୁଣିଥିଲୁ ଭଲ ଭସାଣି ହୁଏ ଆଜି କୋଉଠି ଫେସବୁକରେ ତ ଭସାଣି ସରିଗଲା ଆମେ ଯାଇପାରିଲୁ ତେଣୁ ଘଷିପୁରା ଟିକେ ଯିବା ଭସାଣି ଦେଖିବା ପାଇଁ ଚାଲ ଦେଖିବା ୱାଓ ଏଠି ବି ଆମର କିଛିଟା ପୂଜା ପର୍ବ ହଉଛି ୱାଓ ଭିଉ ଭାଇ ଦବୁନି ବୋଲି ପିନ୍ଧିଦେଲୁ ଆଉ ନ ଦେଇଥିଲେ ପାହାଡର ଭିଉ ଆମ ଗାଡିର ତେଲ ସରିଗଲା ଏଇଠି ତେଲ ପକା ହବ କେତେ ଟଙ୍କା ପକେଇବୁ କି ତେଲଟା ଏଇଠି ପକେଇକି ଆନ୍ଦପୁର ଯିବ ଆନ୍ଦପୁର କଣ ଥେନା ଅଛି କୋଟିପତି ବା କୋଟିପତି ନା ହଁ ୱାଓ 10 ନାଇସ୍ ୱାଲପେପର ବେବି ବନ୍ଦ ଯାଇଛୁ ଛେନାପତି ମାର୍କେଟ ଆଉ କିଛି ଦିନ ପରେ ଏଇଠି ଦେଖିବାକୁ ମିଳିବ ଆପଣଙ୍କର କି ପୂଜା ଲକ୍ଷ୍ମୀ ପୂଜା ଆଉ କିଛି ଦିନ ପରେ ପୁରା ସଜାସଜି ଗେଟ୍ ଫେଟ୍ ସବୁ ରେଡି ହେଇଗଲାଣି ଆଉ ଅଳ୍ପ ଦିନର ଅପେକ୍ଷା ମାର୍କେଟ ପୁରା ଘୋ ଘା ଡାକିବ ଦୁର୍ଗା ପୂଜା ଉପଲକ୍ଷେ ମାର୍କେଟ ପୁରା ଘୋ ଘା ଆସ ଘର ଆଡେ ଆସ ଆସିକି ଆମେ ପହଞ୍ଚାଇଛୁ ଆନନ୍ଦପୁର ପୌରପାଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆସିକି ଆମେ ଆନନ୍ଦପୁର ମହାବିଦ୍ୟାଳୟ ଆନନ୍ଦପୁର କଲେଜ ଆନନ୍ଦପୁର କଲେଜ ପାଖରେ ପହଞ୍ଚାଇଛୁ ଆନନ୍ଦପୁର କହିଲେ ବହି ନେବେ ତାଙ୍କ ଭଉଣୀଙ୍କର ଟେଷ୍ଟ ପେପର କ'ଣ +2 ର ନେବେ ତାରିଣୀ ବୁକ୍ ଷ୍ଟୋର ରୋମିଓ କିଣାକିଣି ସରିଗଲା ଗୋଇଂ ଟୁ ଘଷିପୁରା ଲେଟ୍ସ ଗୋ ଲୋଡୋ ଲେଟ୍ସ ଗୋ ଆମେ ଏବେ ଘଷିପୁରାରେ ପହଞ୍ଚାଇଛୁ ଏଠି ପୁରା ପୂଜା ଚାଲିଛି ଇଏ ପୂଜା ଆଗରେ ହଉଛି ରୋଡ ଏଇଠି ଚାଲିଛି ସୋର ଆଇ ଆଗରୁ ସାଉଣ୍ଡ ଆମକୁ ହାଲକା ହାଲକା ଶୁଭିଲାଣି ବଟ୍ ଏଇଠି ଯାଏ ବି ଦେଖୁଥାନ୍ତୁ ଭିଡ଼ ଅଛି ଗାଡ଼ି ରଖିବା ପାଇଁ ପ୍ଲେସ୍ ଏଠି ଝିଅମାନେ ସବୁ ଅପେକ୍ଷା କରିଛନ୍ତି ଆସିଲେ ଦେଖିବେ କୋଉ ପ୍ରକାର ଭିଡ଼ ଦେଖିପାରୁଥିବେ ଏଠି କୋଉ ରେଞ୍ଜରେ ଭିଡ଼ ସୁନ୍ଦରୀ କ୍ଲବ जूनियर रजनीकांत Who is this?
सबुठु बेस्ट भाई एटा वो रेंज रे वीडियो भी एटी देखि पारछु माने गाड़ी जिया भाई बाट नहीं गाड़ी भारी होनी भाई भारी होनी भिड़ क्रेज